ଦେଖନ୍ତୁ ମୋ ମାଇଁ ଏଠି ଧାନ ଯାଆଡ଼େ ନାଇଁ ଧାନ ହେଇନି ଆସିକି ଆମକୁ ତୁ ନେଇପାରିବେ। ହଁ ଆଉ କ'ଣ ଏ ମାମୁଁଙ୍କୁ ଦେଖନ୍ତୁ ସେ ମାଇଁକି ସାହାଯ୍ୟ କରୁଛନ୍ତି। ମାଣବସା ସାର ପାଇଁ ଧାନ କେଦା ଯାଉଛି। ଯୋଉଆଡ଼େ ଧାନ ପାଚିନି ତେଣୁ କରିକି ଆସିକି ଆମ କତିକି ହାଜର ହେବେ ଧାନ ନେବା ପାଇଁ। ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ଫୁଲ ଗଛ ନେଇକି ଟିକେ ଦେଖି ଆଣିବ। ସୁନ୍ଦର ଫୁଲ ଅଛି ଟିକେ ଦେଖି ଆଣିବ। এইটা ପ୍ରସ୍ତୁତ ନା ଗୋଟେ ହେଲା କିନ୍ତୁ ବହୁତ ସହଜ। ବହୁତ ଚେଷ୍ଟା କରିକି ଦେଖିବେ ଜାଣିପାରିବେ। ତାପରେ ସହଜ କରିବାଟା ସହଜ କଭର ହେଲାଣି। ଏଇଟା ଖଟୁଳିର ଚାରିପିଠି ଦିଆହବ। ହଁ ସେସବୁ ଟିକେ ଦେଖାଅ ନା। ରଖିଦିଅ ଆଗେ ରେଡ଼ି କରିଦେଇକି। ଦେଖୁଛନ୍ତି ମାମା କେମିତି ବନେଇଛି। ସହଜ ଉପାୟ ଆପଣମାନେ ବି କରିପାରିବେ। ଟିକେ ଟିକେ ଦେଖ ହେଇଛି। ଦେଖିବା ମାଆଙ୍କର ଯେଉଁମାନେ ଭକ୍ତ ଅଛନ୍ତି ମାଆଙ୍କୁ ଏତେ ଭଲ ପାଆନ୍ତି ସେଥିପାଇଁ ଲାଗିଦେବେ କେମିତି ହେଇଛି। ଆମର ଏଇ ଯେଉଁ ଜଟବନା କମେଣ୍ଟରେ ଟିକେ ଜଣେଇବା। ମାନେ ଝୋଟି ତ ସରିଗଲା ଆଉ ଗୁଡ଼ା ହାତ ଉଠୁନି। ଆଉ ଯାହା ରହିଲା ଆମ ଯମୁନା ଆସିଲେ ଟିକେ କରିଦେବ ଆଉ। ଆହୁରି ହବ।
ଡରିଲାଣି ଆଉ ବହୁତ ମାଟି ହୁଏ ଆସିବେ ତାଙ୍କୁ ସବୁ ଲକ୍ଷ୍ୟ କରିବେନି ନା ବା ତାଙ୍କୁ ଲକ୍ଷ୍ୟ କରିବେନି।